ଜୟ ଶ୍ରୀକୃଷ୍ଣ। ଏସ୍ ଏସ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ ଥିଲେ ଏହା ଆମ ପାଇଁ ସବୁଠୁ ବଡ଼ ସମ୍ପତ୍ତି। ଆମେ ଅସୁସ୍ଥ ଥିଲେ ଧନ ସମ୍ପତ୍ତି ସବୁକିଛି ମୂଲ୍ୟହୀନ ହୋଇଥାଏ। ମୁଁ ରାଜୀବ ଦୀକ୍ଷିତଙ୍କ ପ୍ରେରଣାରେ ଅନୁପ୍ରାଣିତ। ଏଣୁ ତାଙ୍କଠାରୁ ପାଇଥିବା ସମ୍ୟକ ଜ୍ଞାନ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ସୁସ୍ଥ ରହିବା ପାଇଁ କିଛି ବିବରଣୀ। ଜୀବନଶୈଳୀ ଓ ଖାଇବା ପିଇବାରେ ପରିବର୍ତ୍ତନ ଆଣିପାରିଲେ ଆମେ କେତେକ ରୋଗରୁ ମୁକ୍ତି ପାଇପାରିବା। ଦୟାକରି ଧ୍ୟାନ ଦିଅନ୍ତୁ। ଫଳରସ, ଅତ୍ୟଧିକ ତେଲିଆ ଖାଦ୍ୟ, ଖଟା ଖାଦ୍ୟ ରାତିରେ ଖାଇବା ଅନୁଚିତ। ଘିଅ କିମ୍ବା ତେଲ ଜାତୀୟ ଖାଦ୍ୟ ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ବେଶୀ ଜୋରରେ ଚାଲିବା କିମ୍ବା ଦୌଡ଼ିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସନ୍ଧ୍ୟା ସମୟରେ ଭୋଜନ କରିସାରିବା ପରେ ଶୁଦ୍ଧ ପବନରେ ବିଚରଣ କରିବା ଆବଶ୍ୟକ। ଖାଇବାର ସଙ୍ଗେ ସଙ୍ଗେ ଶୋଇପଡ଼ିଲେ ପେଟ ଗଡ଼ବଡ଼ ହୋଇଥାଏ। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ମୁକ୍ତ ଆକାଶ ତଳେ ବ୍ୟାୟାମ କରିବା ଉଚିତ। ଖରାରେ ଚାଲି ଚାଲି ଆସିବା ପରେ, ପରିଶ୍ରମ କରି ଆସିବା ପରେ ଓ ଶୌଚ ହୋଇ ଆସିବା ପରେ ସଙ୍ଗେ ସଙ୍ଗେ ପାଣି କଦାପି ପିଇବେ ନାହିଁ। ସମାନ ପରିମାଣରେ ମିଶ୍ରିତ ମହୁ ଏବଂ ଘିଅ ଖାଇବା ଉଚିତ ନୁହେଁ, ଏହା ବିଷ ହୋଇଯାଏ। ଖାଇବା ପିଇବାର ବିରୋଧୀ ପଦାର୍ଥକୁ ଏକ ସଙ୍ଗେ ଖାଇବା ଉଚିତ ନୁହେଁ, ଯେପରିକି କ୍ଷୀର ଓ ପଣସ, କ୍ଷୀର ଓ ଦହି, ମାଛ ଓ କ୍ଷୀର। ମୁଣ୍ଡରେ କପଡ଼ା ବାନ୍ଧି ଓ ଗୋଡ଼ରେ ମୋଜା ପିନ୍ଧି କେବେ ମଧ୍ୟ ଶୋଇବେ ନାହିଁ। ଅତ୍ୟଧିକ ଆଲୋକ ଓ କମ୍ ଆଲୋକରେ ପାଠ ପଢ଼ିବା ଅନୁଚିତ। ଅତ୍ୟଧିକ ଟିଭି ଦେଖିବା ଓ ମୋବାଇଲ ବ୍ୟବହାର କରିବା ଉଚିତ ନୁହଁ। ଅତ୍ୟଧିକ ଖରାରେ ଚାଲିବା ଉଚିତ ନୁହେଁ। ଯଦି ନିତ୍ୟାନ୍ତ ଜରୁରୀ, ତେବେ ମୁଣ୍ଡରେ ଓ କାନରେ କପଡ଼ା ବାନ୍ଧି କରି ଚାଲିବେ। ରୋଗୀକୁ ସର୍ବଦା ନଖ ଉଷୁମ ପାଣି ପିଇବାକୁ ଦେବା ଉଚିତ। ରୋଗୀକୁ ସର୍ବଦା ଥଣ୍ଡା ପବନ, ପରିଶ୍ରମ ଓ କ୍ରୋଧରୁ ଦୂରରେ ରଖିବା। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ହଁ, ସବସ୍କ୍ରାଇବ୍ ମଧ୍ୟ କରିବେ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଶ୍ରୀକୃଷ୍ଣ।